ବ୍ୟାପିଲାଣି ଟମାଟୋ ଫ୍ଲୁ। 100 ଆଡ଼କୁ ଧାଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଏହି ରୋଗ କବଳରେ 5 ବର୍ଷରୁ କମ୍ ବୟସର ପିଲା। କରୋନା ପରେ ଏହା ନୂଆ ଟେନସନ। ଦେଶରେ କରୋନା ସଂକ୍ରମଣ ଥମିନଥିବା ବେଳେ ଚିନ୍ତା ବଢ଼ାଇଲାଣି ଆଉ ଏକ ଭୂତାଣୁ। ବାର୍ଡ ଫ୍ଲୁ, ସ୍ୱାଇନ୍ ଫ୍ଲୁ ପରେ ଏବେ ଟମାଟୋ ଫ୍ଲୁ ଭୂତାଣୁ ମୁଣ୍ଡବିନ୍ଧାର କାରଣ। କର୍ଣ୍ଣାଟକ, ତାମିଲନାଡୁ ଓ କେରଳରେ ଟମାଟୋ ଫ୍ଲୁକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଆମ ରାଜ୍ୟରେ ବି ପହଞ୍ଚି ଯାଇଛି ଏହି ଭୂତାଣୁ। ଓଡ଼ିଶାରେ 82 ଜଣ ପିଲା ଏହାର ଶିକାର ହୋଇଥିବା କଥା ଜଣାପଡ଼ିଛି। ଆଗାମୀ ଦିନରେ ଏହି ସଂଖ୍ୟା ବଢ଼ି ଚାଲିବ ବୋଲି ଆଶଙ୍କା କରାଯାଉଛି। କେବଳ ଛୋଟ ପିଲାଙ୍କ ମଧ୍ୟରେ ହିଁ ବ୍ୟାପୁଛି ଟମାଟୋ ଫ୍ଲୁ ସଂକ୍ରମଣ। ଟମାଟୋ ଫ୍ଲୁ ଲକ୍ଷଣ। ଟମାଟୋ ଫ୍ଲୁରେ ସଂକ୍ରମିତ ପିଲାଙ୍କ ଦେହରେ ନାଲି ନାଲି ଫଳି ଯାଉଛି। ଫଳି ଯାଉଥିବା ଜାଗା ଲାଲ ଟମାଟୋ ଭଳି ଦେଖାଯାଉଛି। ସେ ସ୍ଥାନ କୁଣ୍ଡାଇ ହେବା ସହ ଆକ୍ରାନ୍ତ ପିଲାଙ୍କୁ ପତଳା ଝାଡ଼ା ହେଉଛି। ବିଶେଷ କରି 5 ବର୍ଷରୁ କମ୍ ବୟସର ଶିଶୁ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। କିଛି ଆକ୍ରାନ୍ତ ପିଲାଙ୍କର ପ୍ରବଳ ଜ୍ୱର, ଦେହ ଘୋଳାବିନ୍ଧା, ଆଣ୍ଠୁ ଗଣ୍ଠି ଫୁଲା ବି ହେଉଛି। ଏହାର ଲକ୍ଷଣ ଚିକେନ୍ ଗୁନିଆ ଭଳି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟମାଟୋ ଫ୍ଲୁର ଟମାଟୋ ସହ କୌଣସି ସମ୍ପର୍କ ନାହିଁ। ଏହା ଏକ ଭୂତାଣୁ ଜନିତ ସଂକ୍ରାମକ ରୋଗ। ଟମାଟୋ ଫ୍ଲୁର ନିରାକରଣ। ପରିଷ୍କାର ଓ ପରିଚ୍ଛନ୍ନତା ହିଁ ଏହି ରୋଗର ନିରାକରଣର ସର୍ବଶ୍ରେଷ୍ଠ ଉପାୟ। ଏହା ବାଦ ସଠିକ୍ ପରିମାଣର ପାଣି ପିଇ ଦେହକୁ ହାଇଡ୍ରେଟେଡ୍ କରି ରଖିବା ମଧ୍ୟ ଜରୁରୀ। ଲକ୍ଷଣ ଦେଖାଯିବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଦୂରତା ବଜାୟ ରଖିବା ଦରକାର। ନାଲି ପଡ଼ିଥିବା ସ୍ଥାନକୁ ନ କୁଣ୍ଡାଇ ଡାକ୍ତରଙ୍କୁ ଦେଖାଇବା ଜରୁରୀ। ଏହି ରୋଗରେ ଆକ୍ରାନ୍ତ ପିଲାମାନଙ୍କୁ ଉଷୁମ ପାଣିରେ ସ୍ନାନ କରାଇବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।